Welcome back to GagPap. beneath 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 ର ଓଡ଼ିଆ ଅର୍ଥ ହେଲା ତଳେ, ନିମ୍ନରେ, ଅଯୋଗ୍ୟ, ନ୍यून। ଏହି beneath ପ୍ରିପୋଜିସନ ଶବ୍ଦଟିକୁ ପୋଜିସନ ଅର୍ଥାତ ସ୍ଥିତି ବା ଅବସ୍ଥିତିକୁ ଦର୍ଶାଇବା ପାଇଁ ୟୁଜ୍ କରାଯାଏ। ଫର ଏକ୍ସାମ୍ପଲ, ଦି ବ୍ଲୁ ବଲ୍ ଇଜ୍ beneath the yellow box। ନୀଳ ବର୍ଣ୍ଣର ପେଣ୍ଡୁ ହଳଦିଆ ବାକ୍ସ ନିମ୍ନରେ ଅଛି। ବଲ୍ଟି ଯେଉଁଭଳି ହଳଦିଆ ବାକ୍ସକୁ ନ ଲାଗି ବାକ୍ସ ନିମ୍ନରେ ବା ତଳେ ଅବସ୍ଥିତ ଅଛି, ଠିକ୍ ସେହିଭଳି କେହି ବା କୌଣସି ବସ୍ତୁକୁ ନ ଲାଗିକି କାହା ନିମ୍ନରେ ବା ତଳେ ଅବସ୍ଥିତ ଥିଲେ ସେହି କ୍ଷେତ୍ରରେ ଆମେ ପ୍ରିପୋଜିସନ beneath ଶବ୍ଦଟିକୁ ୟୁଜ୍ କରିଥାଉ। ଏବେ ଏହାର ଆଉ କେତେକ ବ୍ୟବହାର ଗୁଡ଼ିକୁ ଦେଖିନେବା। ଫିଜିକାଲ ଲୋକେସନ, ଭୌତିକ ଅବସ୍ଥିତି ଦର୍ଶାଇବା। Fish swim beneath the surface of the water। ମାଛ ଜଳରାଶିର ପୃଷ୍ଠ ତଳେ ପହଁରି ଥାଏ। Hidden or covered, ଲୁକାୟିତ କିମ୍ବା ଆବୃତ। Beneath the snow, the flowers were waiting to bloom। ବରଫ ବର୍ଷା ତଳେ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେବାକୁ ଅପେକ୍ଷା କରୁଥିଲେ। Rank or importance, ସାମର୍ଥ୍ୟର ସ୍ତର କିମ୍ବା ମହତ୍ତ୍ୱ ଦର୍ଶାଇବା। Beneath his calm exterior, he was seething with anger। ତାଙ୍କର ଶାନ୍ତ ବାହାରିଆ ତଳେ ସେ କ୍ରୋଧରେ ଉତ୍ତେଜିତ ହେଉଥିଲେ। Inferiority or subordination, ହୀନତା ବା ବଶ୍ୟତା ଇତ୍ୟାଦି ଦର୍ଶାଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। She felt like she was living beneath her potential। ସେ ଅନୁଭବ କଲେ ଯେ ସେ ନିଜ ସାମର୍ଥ୍ୟ ତଳେ ଜୀବିତ ରହୁଥିଲେ। Literal underneath, ଆକ୍ଷରିକ ତଳେ। The children found shade beneath the large umbrella। ପିଲାମାନେ ବଡ଼ ଛତା ତଳେ ଛାଇ ପାଇଲେ। Metaphorical depth, ଲାକ୍ଷଣିକ ଗଭୀରତା। Beneath his words there was a layer of sarcasm। ତାଙ୍କ କଥା ଗୁଡ଼ିକ ତଳେ ତାତ୍ସଲ୍ୟର ଏକ ସ୍ତର ଥିଲା। ଗାଇଜ୍, ଠିକ୍ ଏହି ଶବ୍ଦ ଭଳି ଅତି ସହଜ ମେଥଡରେ ପ୍ରତ୍ୟେକ ପ୍ରିପୋଜିସନ ଶବ୍ଦ ଗୁଡ଼ିକର ଓଡ଼ିଆ ଅର୍ଥ ଏବଂ ପ୍ରୟୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ନିଜର ସାଙ୍ଗସାଥି ମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ନିହାତି ସେୟାର କରନ୍ତୁ।